ଆଜି ମୁଁ ଆପଣମାନଙ୍କ ସହ ଏମିତି ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯାହାକୁ କି ବନେଇବାକୁ ମାତ୍ର 10 ମିନିଟ୍ ଆଉ ଖାଇବାକୁ ମାତ୍ର 5 ମିନିଟ୍ ଲାଗିବ। ତ ମୁଁ ଏଠି 1.5 ବଏଲ ଆଳୁରେ କିଛି କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍ ସହ 2ଟା କଟା କଞ୍ଚା ଲଙ୍କାକୁ କାଟିକି ଦେଇକି 3 ସ୍ପୁନ୍ ଅଟା ଆଉ 3 ସ୍ପୁନ୍ ବେସନକୁ ଦେଇ ସାରିଲା ପରେ ସେଥିରେ କିଛି ଗୋଟା ଧନିଆକୁ ଗୁଣ୍ଡ କରିକି ଦେଇଦେଲି। ଆଉ ଏବେ ସେଥିରେ ଲୁଣ ସହ ହଳଦୀ ପାଉଡର, ରେଡ ଚିଲି ପାଉଡର, ଧନିଆ ପାଉଡର ଦେଇକି ଲାଷ୍ଟରେ କିଛି ପାଣି ଦେଇକି ତାକୁ ଭଲସେ ଗୋଳେଇ ନେଲି। ଧୀରେ ଧୀରେ ପାଣି ଆଡ୍ କରିବା, ଯେମିତିକି ବ୍ୟାଟରର କନସିଷ୍ଟେନ୍ସି କିଛି ଏମିତି ହିଁ ରହିବ। ଏବେ ପ୍ୟାନ ରେ ତେଲ ଗରମ ହବା ପରେ ତାକୁ ଏମିତି ଛୋଟ ଛୋଟ ପ୍ୟାନ କେକ୍ ସେପ ର ବନେଇ ନେଇକି ଗୋଲ୍ଡେନ ବ୍ରାଉନ ହବା ଯାଏ ଦି ପଟ ସାଇଡ ରୁ ଉଲ୍ଟା ପାଲ୍ଟା କରିକି ଭଲସେ ସେକି ନବା। ତାକୁ ଖାଇକି ତ ଆପଣ ମାନେ ବିଲିଭ କରିପାରିବେନି ଯେ ଏଇଟା ଏତେ କମ ଜିନିଷରୁ ତିଆରି ହେଇଛି ବୋଲି। ଆଉ ଯେହେତୁ ଏଇଟା ଏତେ ହେଲ୍ଦି ବି ଅଛି, ତ ଆପଣ ଥରେ ବନେଇକି ଆକୁ ଘରେ ନିହାତି ଟ୍ରାଏ କରନ୍ତୁ। ଏବେ ରେଡି ହେଇଗଲା ଆମର କୁଇକ୍ ଆଣ୍ଡ ଇଜି ସ୍ନାକ୍ସ କୁ କେଚଅପ୍ ନହେଲେ ହୋମମେଡ୍ ଚଟନି ସହ ଏନ୍ଜୟ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ସହ କମେଣ୍ଟ କରନ୍ତୁ। ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।